Hello guys, welcome to our channel Learning and Entertainment. ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ରିଜନିଂ ବା ତର୍କଶାସ୍ତ୍ରର ଏଣ୍ଟ୍ରାନ୍ସ ରିଲେଟେଡ୍ ଏନାଲୋଜିର 20ଟି କୋଶ୍ଚିନ୍ ଆନ୍ସାର୍। ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍। ଆଜିର ପ୍ରଥମ ପ୍ରଶ୍ନ, ହାର ଯଦି ଅଳଙ୍କାର ସହିତ ସମ୍ପର୍କିତ, ତେବେ ସାର୍ଟ କାହା ସହ ସମ୍ପର୍କିତ? ପ୍ରଶ୍ନଟି ପୁଣି ଥରେ, ହାର ଯଦି ଅଳଙ୍କାର ସହିତ ସମ୍ପର୍କିତ, ତେବେ ସାର୍ଟ କାହା ସହିତ ସମ୍ପର୍କିତ? ଅପସନ୍ ଏ ସୂତା, ଅପସନ୍ ବି କନା, ଅପସନ୍ ସି ତୁଲା, ଅପସନ୍ ଡି ବସ୍ତ୍ର। ଆନ୍ସରଟି ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ବସ୍ତ୍ର। ପରବର୍ତ୍ତୀ ପ୍ରଶ୍ନ, ଡାକ୍ତର ଯଦି ରୋଗୀ ସହିତ ସମ୍ପର୍କିତ, ତେବେ ଓକିଲ କାହା ସହିତ ସମ୍ପର୍କିତ? ଅପସନ୍ ଏ ଗ୍ରାହକ, ଅପସନ୍ ବି ଅଭିଯୁକ୍ତ, ଅପସନ୍ ସି ହାକିମ, ଅପସନ୍ ଡି ମହକିଲ। ଆନ୍ସରଟି ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ମହକିଲ। ପରବର୍ତ୍ତୀ ପ୍ରଶ୍ନ, ସୁଖ ଯଦି ଦୁଃଖ ସହିତ ସମ୍ପର୍କିତ, ତେବେ ଅୟସ କାହା ସହ ସମ୍ପର୍କିତ? ପ୍ରଶ୍ନଟି ପୁଣି ଥରେ କହିଦେଉଛି, ସୁଖ ଯଦି ଦୁଃଖ ସହିତ ସମ୍ପର୍କିତ, ତେବେ ଅୟସ କାହା ସହିତ ସମ୍ପର୍କିତ? ଅପସନ୍ ଏ ଦୁର୍ଦ୍ଦଶା, ଅପସନ୍ ବି ବିଶ୍ରାମ, ଅପସନ୍ ସି ଦାରିଦ୍ର୍ୟ, ଅପସନ୍ ଡି କଷ୍ଟ। ଏହାର ସଠିକ ଉତ୍ତର ହେଉଛି ଦୁର୍ଦ୍ଦଶା, ଅପସନ୍ ଏ ଦୁର୍ଦ୍ଦଶା। ପରବର୍ତ୍ତୀ ପ୍ରଶ୍ନଟି ହେଲା, କାଠ ଯେପରି ଅଙ୍ଗାର ସହିତ ସମ୍ପର୍କିତ, ସେହିପରି କୋଇଲା କାହା ସହ ସମ୍ପର୍କିତ? ପ୍ରଶ୍ନଟି ପୁଣି ଥରେ କହିଦେଉଛି, କାଠ ଯେପରି ଅଙ୍ଗାର ସହିତ ସମ୍ପର୍କିତ, ସେହିପରି କୋଇଲା କାହା ସହ ସମ୍ପର୍କିତ? ଅପସନ୍ ଏ ନିଆଁ, ଅପସନ୍ ବି ଧୂଆଁ, ଅପସନ୍ ସି କୋକ୍, ଅପସନ୍ ଡି ଧୂଳି। ଏହାର ସଠିକ ଆନ୍ସର ହେଉଛି ଅପସନ୍ ସି କୋକ୍। ପରବର୍ତ୍ତୀ ପ୍ରଶ୍ନ, ଯେପରି ପାନ ଚୋବାଇବା ସହିତ ସମ୍ପର୍କିତ, ସେହିପରି ଫୁଟବଲ କାହା ସହିତ ସମ୍ପର୍କିତ? ଯେପରି ପାନ ଚୋବାଇବା ସହିତ ସମ୍ପର୍କିତ, ସେହିପରି ଫୁଟବଲ କାହା ସହିତ ସମ୍ପର୍କିତ? ଅପସନ୍ ଏ ଖେଳ, ଅପସନ୍ ବି ଦୌଡ଼, ଅପସନ୍ ସି ଗଡ଼ିବା, ଅପସନ୍ ଡି କିକ୍। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି କିକ୍। ପରବର୍ତ୍ତୀ ପ୍ରଶ୍ନ, କଲେଜ ଯେପରି ଛାତ୍ର ସହିତ ସମ୍ପର୍କିତ, ସେହିପରି ଡାକ୍ତରଖାନା କାହା ସହିତ ସମ୍ପର୍କିତ? ପ୍ରଶ୍ନଟି ପୁଣି ଥରେ କହିଦେଉଛି, କଲେଜ ଯେପରି ଛାତ୍ର ସହିତ ସମ୍ପର୍କିତ, ସେହିପରି ଡାକ୍ତରଖାନା କାହା ସହିତ ସମ୍ପର୍କିତ? ଅପସନ୍ ଏ ଡାକ୍ତର, ଅପସନ୍ ବି ନର୍ସ, ଅପସନ୍ ସି ଚିକିତ୍ସା, ଅପସନ୍ ଡି ରୋଗୀ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ରୋଗୀ। ପରବର୍ତ୍ତୀ ପ୍ରଶ୍ନ, ଯେପରି ଗଣିତ ସଂଖ୍ୟା ସହିତ ସମ୍ପର୍କିତ, ସେହିପରି ଇତିହାସ କାହା ସହିତ ସମ୍ପର୍କିତ? ପ୍ରଶ୍ନଟି ପୁଣି ଥରେ କହିଦେଉଛି, ଯେପରି ଗଣିତ ସଂଖ୍ୟା ସହିତ ସମ୍ପର୍କିତ, ସେହିପରି ଇତିହାସ କାହା ସହିତ ସମ୍ପର୍କିତ? ଅପସନ୍ ଏ ଜନତା, ଅପସନ୍ ବି ଘଟଣା, ଅପସନ୍ ସି ତାରିଖ, ଅପସନ୍ ଡି ଯୁଦ୍ଧ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଘଟଣା। ପରବର୍ତ୍ତୀ ପ୍ରଶ୍ନ, ବ୍ୟାଗ୍ ଯେପରି ଗଣ୍ଠିଲି ସହିତ ସମ୍ପର୍କିତ, ସେହିପରି ଜାହାଜ କାହା ସହ ସମ୍ପର୍କିତ? ପ୍ରଶ୍ନଟି ପୁଣି ଥରେ କହିଦେଉଛି, ବ୍ୟାଗ୍ ଯେପରି ଗଣ୍ଠିଲି ସହିତ ସମ୍ପର୍କିତ, ସେହିପରି ଜାହାଜ କାହା ସହ ସମ୍ପର୍କିତ? ଅପସନ୍ ଏ କୋଇଲା, ଅପସନ୍ ବି ଭଣ୍ଡାର, ଅପସନ୍ ସି ମାଲ, ଅପସନ୍ ଡି ଓଜନ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ମାଲ। ପରବର୍ତ୍ତୀ ପ୍ରଶ୍ନ, ଲେଖକ ଯଦି ବହି ସହିତ ସମ୍ପର୍କିତ, ତେବେ କୋରିଓଗ୍ରାଫର କାହା ସହିତ ସମ୍ପର୍କିତ? ପ୍ରଶ୍ନଟି ପୁଣି ଥରେ କହିଦେଉଛି, ଲେଖକ ଯଦି ବହି ସହିତ ସମ୍ପର୍କିତ, ତେବେ କୋରିଓଗ୍ରାଫର କାହା ସହିତ ସମ୍ପର୍କିତ? ଅପସନ୍ ଏ ନାଟକ, ଅପସନ୍ ବି ଗୀତିନାଟ୍ୟ, ଅପସନ୍ ସି ଛଦ୍ମବେଶ, ଅପସନ୍ ଡି ଯାତ୍ରା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଗୀତିନାଟ୍ୟ। ପରବର୍ତ୍ତୀ ପ୍ରଶ୍ନ, ଫୁଲ ତୋଡ଼ା ଯଦି ଫୁଲ ସହିତ ସମ୍ପର୍କିତ, ତେବେ ବାକ୍ୟ କାହା ସହିତ ସମ୍ପର୍କିତ? ଅପସନ୍ ଏ ଗଠନ, ଅପସନ୍ ବି ଶବ୍ଦ, ଅପସନ୍ ସି ବର୍ଣ୍ଣ, ଅପସନ୍ ଡି ପାରାଗ୍ରାଫ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଶବ୍ଦ। ପରବର୍ତ୍ତୀ ପ୍ରଶ୍ନ, ଗଦ୍ୟ ଯେପରି ଲେଖା ସହିତ, ସେହିପରି ଖନା କାହା ସହିତ ସମ୍ପର୍କିତ? ପ୍ରଶ୍ନଟି ଆଉ ଥରେ ଦେଖି ନିଅନ୍ତୁ। ଗଦ୍ୟ ଯେପରି ଲେଖା ସହିତ, ସେହିପରି ଖନା କାହା ସହିତ ସମ୍ପର୍କିତ? ଅପସନ୍ ଏ ପଠନ, ଅପସନ୍ ବି ସଙ୍ଗୀତ, ଅପସନ୍ ସି ଭାଷଣ, ଅପସନ୍ ଡି ଚିତ୍ରାଙ୍କନ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଭାଷଣ। ପରବର୍ତ୍ତୀ ପ୍ରଶ୍ନ, ଜୀବନ ଯଦି ମରଣ ସହିତ ସମ୍ପର୍କିତ, ତେବେ ଆଶା କାହା ସହିତ ସମ୍ପର୍କିତ? ପ୍ରଶ୍ନଟି ପୁଣି ଥରେ କହିଦେଉଛି। ଜୀବନ ଯଦି ମରଣ ସହିତ ସମ୍ପର୍କିତ, ତେବେ ଆଶା କାହା ସହିତ ସମ୍ପର୍କିତ? ଅପସନ୍ ଏ ଦୁଃଖ, ଅପସନ୍ ବି ନିରାଶ, ଅପସନ୍ ସି କଷ୍ଟ, ଅପସନ୍ ଡି କାନ୍ଦ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ନିରାଶ। ପରବର୍ତ୍ତୀ ପ୍ରଶ୍ନ, ଦୁର୍ଘଟଣା ଯେପରି ସତର୍କତା ସହିତ ସମ୍ପର୍କିତ, ସେହିପରି ରୋଗ କାହା ସହିତ? ପ୍ରଶ୍ନଟି ପୁଣି ଥରେ, ଦୁର୍ଘଟଣା ଯେପରି ସତର୍କତା ସହିତ ସମ୍ପର୍କିତ, ସେହିପରି ରୋଗ କାହା ସହିତ? ଅପସନ୍ ଏ ସ୍ୱଚ୍ଛତା, ଅପସନ୍ ବି ଚିକିତ୍ସା, ଅପସନ୍ ସି ଔଷଧ, ଅପସନ୍ ଡି ଡାକ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ସ୍ୱଚ୍ଛତା। ପରବର୍ତ୍ତୀ ପ୍ରଶ୍ନ, ଧାନ ଯଦି ବିଲ ସହିତ ସମ୍ପର୍କିତ, ତେବେ ଷ୍ଟିଲ୍ କାହା ସହିତ ସମ୍ପର୍କିତ? ପୁଣି ଥରେ କହିଦେଉଛି। ଧାନ ଯଦି ବିଲ ସହିତ ସମ୍ପର୍କିତ, ତେବେ ଷ୍ଟିଲ୍ କାହା ସହିତ ସମ୍ପର୍କିତ? ଅପସନ୍ ଏ ଖଣି, ଅପସନ୍ ବି କାରଖାନା, ଅପସନ୍ ସି ଲୁହା, ଅପସନ୍ ଡି ପଥର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି କାରଖାନା। ପରବର୍ତ୍ତୀ ପ୍ରଶ୍ନ, ଗାଡ଼ି ଯେପରି ଯାତ୍ରୀ ସହିତ ସମ୍ପର୍କିତ, ସେହିପରି ଖେଳାଳି କାହା ସହିତ ସମ୍ପର୍କିତ? ପ୍ରଶ୍ନଟି ପୁଣି ଥରେ, ଗାଡ଼ି ଯେପରି ଯାତ୍ରୀ ସହିତ ସମ୍ପର୍କିତ, ସେହିପରି ଖେଳାଳି କାହା ସହ ସମ୍ପର୍କିତ? Option A coach, option B captain, option C team, option D ପଡ଼ିଆ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଟିମ୍। ପରବର୍ତ୍ତୀ ପ୍ରଶ୍ନ, ରୁଟି ଯେପରି ଗହମ ସହ ସମ୍ପର୍କିତ, ଇଟା କାହା ସହ ସମ୍ପର୍କିତ? ପ୍ରଶ୍ନଟି ପୁଣି ଥରେ, ରୁଟି ଯେପରି ଗହମ ସହ ସମ୍ପର୍କିତ, ଇଟା କାହା ସହିତ ସମ୍ପର୍କିତ? ଅପସନ୍ ଏ କାଦୁଅ, ଅପସନ୍ ବି ନିଆଁ, option C cement, option D କୋଠାଘର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ କାଦୁଅ। ପରବର୍ତ୍ତୀ ପ୍ରଶ୍ନ, ବେକ ଯେପରି ଟାଇ ସହିତ ସମ୍ପର୍କିତ, ସେହିପରି ଅଣ୍ଟା କାହା ସହିତ ସମ୍ପର୍କିତ? ଅପସନ୍ ଏ ଘଡ଼ି, option B belt, option C ribbon, option D shirt. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ବେଲ୍ଟ। ପରବର୍ତ୍ତୀ ପ୍ରଶ୍ନ, ନଗର ଯେପରି ଗ୍ରାମ ସହ ସମ୍ପର୍କିତ, ସେହିପରି ସହର କାହା ସହିତ? ପ୍ରଶ୍ନଟି ପୁଣି ଥରେ, ନଗର ଯେପରି ଗ୍ରାମ ସହ ସମ୍ପର୍କିତ, ସେହିପରି ସହର କାହା ସହିତ? ଅପସନ୍ ଏ ବୃହତ୍ ନଗର, ଅପସନ୍ ବି ପ୍ରଧାନ ନଗର, ଅପସନ୍ ସି ମଫସଲ, ଅପସନ୍ ଡି ଅର୍ଦ୍ଧନଗର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ମଫସଲ। ପରବର୍ତ୍ତୀ ପ୍ରଶ୍ନ, ଯେପରି ମାଧ୍ୟାକର୍ଷଣ ଟାଣିବା ସହ ସମ୍ପର୍କିତ, ସେହିପରି ଚୁମ୍ବକୀୟ ଶକ୍ତି କାହା ସହ ସମ୍ପର୍କିତ? ପ୍ରଶ୍ନଟି ପୁଣି ଥରେ, ଯେପରି ମାଧ୍ୟାକର୍ଷଣ ଟାଣିବା ସହ ସମ୍ପର୍କିତ, ସେହିପରି ଚୁମ୍ବକୀୟ ଶକ୍ତି କାହା ସହ ସମ୍ପର୍କିତ? ଅପସନ୍ ଏ ପ୍ରତ୍ୟାଖ୍ୟାନ, ଅପସନ୍ ବି ପୃଥକୀକରଣ, ଅପସନ୍ ସି ଆକର୍ଷଣ, ଅପସନ୍ ଡି ଠେଲା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଆକର୍ଷଣ। ପରବର୍ତ୍ତୀ ପ୍ରଶ୍ନ, ଖଣ୍ଡା ଯେପରି ହାଣିବା ସହିତ ସମ୍ପର୍କିତ, ସେହିପରି କ୍ଷୁଦ୍ର ଛୁରୀ କାହା ସହିତ ସମ୍ପର୍କିତ? ଅପସନ୍ ଏ ହତ୍ୟା, ଅପସନ୍ ବି ଛୁରୀ ଭୁଷା, ଅପସନ୍ ସି ଅସ୍ତ୍ରୋପଚାର, ଅପସନ୍ ଡି ଛେଦନ କ୍ରିୟା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଅସ୍ତ୍ରୋପଚାର।